ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆମ ଛୁଆଙ୍କର ଚୁଟି ପକାଇବା ପାଇଁ ଧବଳେଶ୍ୱର ଯାଇଛୁ। କଟକ ଜିଲ୍ଲାର ଧବଳେଶ୍ୱର ମହାନଦୀ ପାଖରେ ଅଛି। ଦେଖନ୍ତୁ, ଏଇ ଯେଉଁ ବ୍ୟାରିକେଡ଼ ଅଛି, ତା ପଛପଟେ ଅଛି ଟିକେଟ୍ କାଉଣ୍ଟର। ଝୁଲା ପୁଲରେ ଯିବା ପାଇଁ ଟିକେଟ୍ ଦରକାର। 2 ଟଙ୍କା ନିଏ ପର୍ ପର୍ସନକୁ। 2 ଟଙ୍କା ବାଲା ଗୋଟେ ଟିକେଟ୍ କାଟିଲେ ଝୁଲା ପୁଲରେ ଯାଇପାରିବେ। ଆଉ ଆମ ଦୁଇଟା ଛୁଆଙ୍କର ମାନସିକ ଥିଲା ଚୁଟି ପକାଇବାର। ଏଇ ଧୀରଜ ରଣା ଆଉ ପଛେ ବିଶ୍ୱଜିତ ରଣା, ଏଇ ଦୁଇଟା ଛୁଆଙ୍କର ଚୁଟି ପକା ହେବ। ମୁଁ ଫୁଲ୍ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଧବଳେଶ୍ୱର ଝୁଲା ପୁଲରେ ଏକାଥରେ 600 ଲୋକ ଯାଇପାରିବେ, ତାଠୁ ଆଉ ଅଧିକ ଯିବେନି ଏକା ସମୟରେ। କିନ୍ତୁ ଏବେ ତ ବହୁତ ଫାଙ୍କା ଅଛି, ସେଥିପାଇଁ କିଛି ନିୟମ ନାହିଁ, ଯାଉଛନ୍ତି ଆସୁଛନ୍ତି। ଆଉ ଯେତେବେଳେ ଶ୍ରାବଣ ମାସ କି କାର୍ତ୍ତିକ ମାସ ଯେଉଁ ବଡ଼ ଓଷା ହୁଏ, ସେତେବେଳକୁ ପ୍ରବଳ ଭିଡ଼ ହୁଏ ଧବଳେଶ୍ୱର ଠାକୁରଙ୍କ ପାଖରେ। ଚାରିପଟେ ପାଣି ଅଛି, ମଝିରେ ଦୀପ ଅଛି, ସେଇଠି ଧବଳେଶ୍ୱର ଠାକୁର ଅଛନ୍ତି। ଚାରିପଟେ ପାଣି ଉପରେ, ପାହାଡ଼ ଉପରେ ବାହାରିଛନ୍ତି। ଦେଖନ୍ତୁ, ଯାହା ମାନସିକ କଲେ ପୁରା ହୁଏ। ଭକ୍ତିର ଭଗବାନ। ଯଦି ବିଶ୍ୱାସ ଥିବ, ଠାକୁରଙ୍କ ଉପରେ ଭକ୍ତି ଥିବ, ଆପଣମାନେ ବି ମାନସିକ କରିକି ଗଲେ ଆପଣଙ୍କର ବି ପୁରା ହେବ। ଆମର ମାନସିକ ଥିଲା ଏଇ ଛୁଆ ଦୁଇ ଜଣଙ୍କର ଚୁଟି ପଡ଼ିବ, ଆମେ ଆସିଛୁ। ଏ ମନ୍ଦିର ଭିତର ପାଖରେ ଦେଖନ୍ତୁ, ଏମିତି ଅଛି। ଏଇପଟେ ଯାଆନ୍ତି ଚୁଟି ପକାଇବା ପାଇଁ। ଏ ଆମ ଛୁଆ ଦୁଇଟା ଯାଇଛନ୍ତି। ଏଇ ଚୁଟି ପକା ହେଉଛି। ସେ 101 ଟଙ୍କା ନେଲେ ଆଉ 40 ଟଙ୍କା ଏକ୍ସଟ୍ରା କ'ଣ ନେଲେ ତା ଖୁର ଆଉ ଗାମୁଛା ବାବଦରେ। ଦୁଇଟା ଛୁଆଙ୍କର 240 ଟଙ୍କା, 280 ଟଙ୍କା ନେଲେ। ଏଇଠି ଚୁଟି ପକାଇ ସାରିଲା ପରେ ସେ ମହାନଦୀ ପାଣିରେ ସେ ଗାଧେଇଲେ। ଦେଖନ୍ତୁ କେମିତି ଚୁଟି ଇଏ କରୁଛନ୍ତି। ବଡ଼ ବଡ଼ ହେଇଗଲାଣି, ଆଉ କାନ୍ଦୁନାହାନ୍ତି। ଛୋଟ ଥିଲା ବେଳକୁ ଚୁଟି ପଡ଼ିଲେ ଭାରି କାନ୍ଦନ୍ତି। ଘଟଗାଁରେ ବି ଆମର ପଡ଼ିଛି, ଆଖଣ୍ଡଳମଣିରେ ବି ପଡ଼ିଛି। ଏଇଟା ଲାଷ୍ଟ ଥିଲା ଧବଳେଶ୍ୱର। ଯେତେ ସବୁ ଚୁଟି ଇଏ କଲେ, ତାକୁ ସବୁ ଗୋଟେଇକି କହିଲେ ନେଇକି ଯାଅ ପାଣିରେ ପକାଇବା ପାଇଁ। ପାଣିରେ ପକେଇକି ଛୁଆଙ୍କୁ ଗଧେଇକି, ଠାକୁରଙ୍କ ପାଖରୁ ଚନ୍ଦୁକ ଆସିଥିଲା, ସେ ହଳଦୀ ଚନ୍ଦୁକ ମୁଣ୍ଡରେ ଲଗେଇକି ଗଧେଇକି ନୂଆ ଡ୍ରେସ୍ ପିନ୍ଧିବେ। ନୂଆ ଡ୍ରେସ୍ ପିନ୍ଧିକି ବାପା ତାକୁ ଗଧଉଛନ୍ତି, ଦେଖନ୍ତୁ। ନାକ ଧର, ନାକ ଧର। ହେଲାନି, ହେଲାନି। ବସି ପଡ, ବସି, ବସୁନ, ବସୁନ। ଗାଧେଇ ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିକି ଏଇ ଫଟୋ ଉଠେଇଛନ୍ତି। ଫଟୋ ଉଠେଇ ସାରିକି ଆମେ ଗଲୁ ପୂଜା କରିବା ପାଇଁ। ଇଏ ଦେଖନ୍ତୁ, ଆମ ନଣନ୍ଦ ବି ଆସିଛନ୍ତି। ଆମେ ଦୁଇ ଯା, ଛୁଆ ତିନିଟା, ନଣନ୍ଦ ଆଉ ଇଏ, ଆମେ ସବୁ ଯାଇଥିଲୁ ଧବଳେଶ୍ୱର। ସେଠି ପ୍ରବଳ ମାଙ୍କଡ଼। ନିଜ ଜିନିଷ ସବୁବେଳେ, ଖାଇବା ଜିନିଷକୁ ନିଜ ଆୟତରେ ରଖିବେ, ନହେଲେ ଛଡ଼େଇ ନେବେ। ଏ ପୂଜା କର୍ତ୍ତା ଆସୁ, ଚନ୍ଦନ ଲଗା ହେଉଛି। କରୋନା ହେଲା ପରେ ଭିତରେ କିଛି ମୁଖ୍ୟ ମନ୍ଦିରରେ ପୂଜା ହେଉନି। ତା ବାହାରେ ଲୋକମାନେ ସବୁ ପୂଜା କରୁଛନ୍ତି ଆଉ ମୁଖ୍ୟ ମନ୍ଦିର ଖାଲି ଦର୍ଶନ କରିକି ଆସୁଛନ୍ତି। ସେ କୋଭିଡ଼ ହେଲା ପରେ କୋଭିଡ଼ ନିୟମ ମାନିକି ଭିତରେ ଏତେ ଭିଡ଼ କରୁନାହାନ୍ତି। ସେଥିପାଇଁ ଏଇଠି ହେଉଛି ପୂଜା ହେଉଛି, ଭିତରେ ଖାଲି ଦର୍ଶନ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଏଇଠି ସବୁ ପୂଜା ହେଲା। ଧବଳେଶ୍ୱର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି, ସବୁ ମନ୍ଦିରରେ, ଶିବ ମନ୍ଦିରରେ ବୃଷଭ ବା ଷଣ୍ଢ ଥାଆନ୍ତି କଳା, କିନ୍ତୁ ଏଥିରେ ହେଉଛି ଧଳା। ଧଳା ବୃଷଭ ବା ଷଣ୍ଢ ଅଛନ୍ତି। ସେ ଧଳା ଷଣ୍ଢର ରହସ୍ୟ ଫୁଲ୍ ଭିଡ଼ିଓ ଦେଖନ୍ତୁ। ନନାଙ୍କ ମୁହଁରୁ ଶୁଣିବା କାହିଁକି ଏମିତି ହେଇଛି। ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିବେ। ଆଉ ଦେଖନ୍ତୁ, ପୂଜା ସରିଲା। ପୂଜା ସରିଲା ପରେ ଆମେ କେତେଟା ଫଟୋ କ୍ଲିକ୍ କରିଛୁ, ଦେଖନ୍ତୁ। ମୁଖ୍ୟ ମନ୍ଦିର ସାମ୍ନାରେ କରିଛୁ ଫଟୋ କ୍ଲିକ୍। ୟାପରେ ଦେଖିବେ ହେଉଛି ତା ଚାରି ପାଖରେ ଯେଉଁ ଛୋଟ ବଡ଼ ମନ୍ଦିର ଅଛି, ତାକୁ ଟିକେ ବୁଲିଲୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ। ନନାଙ୍କ ମୁହଁରୁ ଶୁଣିବା କାହିଁକି ଧବଳେଶ୍ୱର ଠାକୁର ପ୍ରସିଦ୍ଧ, ତାଙ୍କ ବଡ଼ ପର୍ବ କେଉଁଟା ଆଉ କ'ଣ, ଏମିତି ସବୁ ଦେଖିବା ଯିବା। ଚାଲନ୍ତୁ, ହେଉଛି ଆମେ ସେ ନନାଙ୍କଠୁ ବୁଝିବା କାହିଁକି ଇଏ ପ୍ରସିଦ୍ଧ ଆଉ ତା ପଛର କାହାଣୀ କ'ଣ। ଶୁଣନ୍ତୁ ଆପଣ ନିଜେ। ତାର ଏଠି କିଛି ଚିହ୍ନ ଚିହ୍ନବର୍ଣ୍ଣ ଅଛି। ଛୋଟ ମନ୍ଦିର ଗୋଟେ, ପୂଜା ହେଉଛି। ଗୋଟେ ଭକ୍ତର ଷଣ୍ଢ ପ୍ରବଳ, ଏଇ ଯେଉଁ ଗାଈ ପ୍ରବଳ ଅଛନ୍ତି, ଷଣ୍ଢ ନାହିଁ। ସେ ମାନସିକ କଲା। କହିଲା, ପ୍ରଭୁ, ଯଦି ଗୋଟିଏ ମୋତେ ଖଣ୍ଡ ଦେବେ, ତାହେଲେ ମୁଁ ସେଇଟାକୁ ଆପଣଙ୍କୁ ସମର୍ପଣ କରିଦେବି। ଖଣ୍ଡ ଗୋଟିଏ ହେଲା ତ୍ରିକଣ୍ଡ କଳା, କଳା ନାହିଁ। ତା ହାଉଲା ଆସୁଛି, ସେ ବଢ଼ିଲା ଠାକୁରଙ୍କ ଜିନିଷ। ଆଉ ବୁଢ଼ା ବି ଘାସ ଫାସ ଆଣିକି ଦେଲା, ସେ ବି ଏକଦମ ବଳଦ ଟାଇପ୍ ହେଇଗଲା। ତାର ଲୋଭ ହାତ କରି ବଳଦ କରିବ ବୋଲିକି ଯୋଜନା ରଖିଲା। ଜଙ୍ଗଲକୁ ଆସେ ଗାଈ ଚରିବାକୁ, ସେଦିନ ଆଉ କାଳିଆ ଆସିଲାନି। ନ ଆସିବାରୁ ସେ ଖୋଜିଲା, ଯାହାର ହଜିଛି। ପଚାରିଲା ଗଉଡ଼କୁ, ହଁ, ଗାଈ ଯାଇଛି ଜଙ୍ଗଲକୁ। ସେଦିନ କ'ଣ ହେଇଛି ନା, ବାଟୋଇ ଜଣେ ଆସୁଛି। ତାର ଲୋଭ ହେଲା, ଠାକୁରଙ୍କ ମାୟା। ସିଏ କ'ଣ କଲା, ତା ଗାମୁଛା ସେଠୁ ତା ବେକରେ ପକେଇ ତାକୁ ନେଇକି ଆସିଲା। ଭିତରେ ଲୋକ ଦେଖିଲେ ଏ ବାଟେଇ ନେଇକି ଆସୁଛି। ଲୋକ ଯାଇ ତାକୁ କହିଲେ, ହଁ ତ ଷଣ୍ଢ ଅମକ ଲୋକ ଗୋଟେ ନେଇକି ଯାଉଛି। ସେ କ'ଣ କରିଛି, ଜୀବନ ବିକଳରେ ଗଉଡ଼କୁ ଧରି, କିଛି ଗାଁ ଲୋକଙ୍କୁ ଧରି ଆସି ପହଞ୍ଚି ବାଟେଇ କ'ଣ କରିଛି, ଦେଖିଲା ନିରୁପାୟ, ଭୋଗ ହେଲାଣି, ଧରା ପଡ଼ିଯିବ। ସେ ସେଠୁ ଭଗବାନଙ୍କୁ, ଶିବ ଶଙ୍କରଙ୍କୁ ଶରଣ କଲା। ହେ ପ୍ରଭୁ, ତୁ ମୋତେ ରକ୍ଷା କର। ମୁଁ ତ ଚୋରନି, ମୋତେ ଗୋଟେ ମାୟାରେ ପକେଇଛି, ଏଇଟା ବଦନାମୀ ହେବି, ତୁ ମୋତେ ରକ୍ଷା କର। ଦେଖିଲା ମନ୍ଦିର ଖୋଲା ଅଛି, ମନ୍ଦିର ଭିତରେ ଖଣ୍ଡକୁ ପୁରେଇ ଦେଇ ଓଁ ନମ ଶିବାୟ ଉଚ୍ଚାରଣ କଲା ବସିକି। ଲୋକ ଗଦା ହେଇଗଲେ ମାରିବାକୁ, ତାକୁ ଉଠିଲେ ମାର ଧର କରିବାକୁ। ବ୍ରାହ୍ମଣ ଭିତରେ ଭଗବାନ ଆସି ଠିଆ ହେଲେ। ଆରେ, କ'ଣ ହେଇଛି, ଗାଈ ପାଟି ହେଉଛି କାହିଁକି? ଗାଈ ଚୋରି କରିଛି। ନା, ପ୍ରମାଣ କ'ଣ? ସେତିକି ବେଳକୁ ଖଣ୍ଡ ବୋବଉଛି ମନ୍ଦିର ଭିତରେ ବୋବେଇଲା। ପ୍ରମାଣ ହେଇଗଲା ଯେ ଚୋରି କରିଛି, ଖଣ୍ଡ ମନ୍ଦିର ଭିତରେ ରଖିଛି। ତେଣୁ ଭଗବାନ ନିଜେ ଠିଆ ହେଇକି କହିଲେ, ଯଦି ତୋର ଷଣ୍ଢ ହଜିଛି, କିଭଳିଆ ବର୍ଣ୍ଣ କହ। ଆମର ତ୍ରିପଣ୍ଡ କଳା ନା ଆଉ କ'ଣ ଅଛି ଚିହ୍ନ? ନା, ଆଉ କିଛି ଚିହ୍ନ ନାହିଁ। ତ ଭକ୍ତମାନେ ସେଠୁ ମନ୍ଦିର ଖୋଲିଦେଲେ, ଧଳା ଷଣ୍ଢ ଠିଆ ହେଇଛି। ସେଇ ଦିନ ଠାରୁ ଧବଳେଶ୍ୱରଙ୍କ ନାମ ବିଖ୍ୟାତ ହେଲା କଳାକୁ ଧଳା। ଏହି ଭକ୍ତକୁ ସେଇଠୁ ସ୍ୱପ୍ନ ଆଦେଶ ହେଲା, ଓଷା ଭିତରେ ବଡ଼ ଓଷା, ଆଉ ଓଷା ନାହିଁ। ପୁରୀରେ ଆମର ହେଉଛି 12 ମାସରେ 13 ଜାତ, କିନ୍ତୁ ଓଷା ଭିତରେ ବଡ଼ ଓଷା ନାହିଁ। ସେଇ ଓଷାଟା ଏଇଠି ହେଉଛି। ବଡ଼ ଓଷା ଏଠି ମଣ୍ଡପ ପ୍ରସିଦ୍ଧ ପଞ୍ଚୁକ ପୂର୍ଣ୍ଣିମା। ଆଚ୍ଛା ଆଚ୍ଛା। ତ୍ରୟୋଦଶୀ ଦିନ ବଡ଼ ଓଷା ହୁଏ। ଆପଣମାନେ ଶୁଣିଲେ ଧବଳେଶ୍ୱରର ରହସ୍ୟ। ଆମର ଦେଖନ୍ତୁ ସରିଲା ବୁଲିବା, ଏବେ ଆମେ ଯାଉଛୁ। ଆଉ ଥରେ ଠାକୁରଙ୍କ ଡୋରି ଲାଗିଲେ ଆସିବୁ। ଆଉ ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।